थैंक यू सर, थैंक यू, थैंक यू सर। ଆପଣ ଧ୍ୟାନ ବାବୁଙ୍କ କଥା ହଁ ଆଜି ପର୍ଯ୍ୟନ୍ତ ମା କେବେ ବି ଜିଦ୍ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ଜିଦ୍ କରୁଛନ୍ତି। ତାଙ୍କ ଖୁସି ପାଇଁ ସବୁ କିଛି କରିଛି। ସାର୍ ଆପଣ ଆଗକୁ ମାଡ଼ି ଚାଲନ୍ତୁ, ମୁଁ ଯାଉଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ମକରନ୍ଦ ପାନ କରି ছেড়ে କରିଲେ ବ୍ରଜ ନାରୀ। ହେ ଭଗବାନ, ମୋ ପୁଅ ବୋହୂଙ୍କର ସୁଖୀ ସଂସାର ଆରମ୍ଭ କରିଛି, ହେଲେ ଏପର୍ଯ୍ୟନ୍ତ କିଛି ଖବର ଆସିଲାନି କ'ଣ ପାଇଁ? ଏ ପ୍ଲାନ୍ଟା ମୋର କାମ କରିବ କି ନାହିଁ କେଜାଣି? ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମା ମ୍ୟାଡ଼ାମ। କ'ଣ କଥା କ'ଣ? ତମେ ବହୁତ ଖୁସି ଜଣା ପଡ଼ୁଛ। କଥା କ'ଣ? ମିଠା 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 ଦିଅନ୍ତୁ। ଜ୍ଞାନ ଦେଖୁ ତ ମୋର ତେଲ ଭିତରେ ରହୁଛି, ଓ ମିଠା ଦୋକାନ ଭିତରେ ନୁହଁ। କ'ଣ ହେଇଛି ଆଗ କୁହ? ମା ମ୍ୟାଡ଼ାମ, ଆରେ ଆଉ ମ୍ୟାଡ଼ାମ ଆମ କଣ୍ଡିସନରେ ପୁରା ରାଜି ହେଇଗଲି। ଜାଣିଛନ୍ତି ଏଇଟା ଆମର ପୁରା ଗ୍ରାଣ୍ଡ ସକ୍ସେସ୍। ଆରେ ବା, ବହୁତ ବଢ଼ିଆ ଖବର ଶୁଣିଲ ଜ୍ଞାନ ମତେ। ତମ ମିଠା ମୋର ବାକି ରହିଲା, ତମକୁ ପାହାଡ଼ ନେଇଯିବି, ଯେତେ ଇଚ୍ଛା ମିଠା ସେତେ ଖାଇବ। ଜ୍ଞାନ, ଏବେ ମତେ ଖାଲି କୁହ, ମୋ ପୁଅ ବୋହୂ କ'ଣ କରୁଛନ୍ତି ଆଉ କ'ଣ କଥା ହେଉଛନ୍ତି? ଜ୍ଞାନ, ସବୁ କଥା ମତେ ଗୋଟି ଗୋଟି କରି କହିବାକୁ ପଡ଼ିବ। ଏବେଠୁ ମୁଁ ତମକୁ ଏ କାମ ପାଇଁ ଅର୍ଡର ଦେଲି, କୁହ। ଇସ୍ ମ୍ୟାଡ଼ାମ, ଏଇ କାମ ବି ମତେ କରିବାକୁ ପଡ଼ିବ? ହଁ, କ'ଣ ମୋ କଥା ବୁଝିପାରିଲନି? ୟେସ୍ ୟେସ୍ ମ୍ୟାଡ଼ାମ, ବୁଝିଗଲି। ଏବେ ପୁରା ଜୋସ୍ରେ ତ? ଜୋସ୍, ୟେସ୍ ଜୋସ୍, ଏବେ ପୁରା 100ରେ। କ'ଣ? ମାନେ ଏକଦମ ପୁରା ହାଇ।